गुड मॉर्निंग मैडम। गुड मॉर्निंग। ଆଉ 5ଟା ରାତିରୁ କୁଆଡ଼େ ବାହାରିଲଣି ଯିବା ପାଇଁ? 5ଟା ରାତି କଣ ଯେ ସକାଳ ହେଇଗଲାଣି ବା। ତ ଏତେ ଜଲ୍ଦି କୁଆଡ଼େ ବାହାରିଲ? ଯାଉଛି ଆଜି ଗୋଟେ ସ୍ପେଶାଲ ଜାଗା ଯୋଉଟା ସସ୍ପେନ୍ସ ଅଛି। ସସ୍ପେନ୍ସ ଅଛି? ହଁ ରେଡ଼ି। ଗଲା ପରେ କ'ଣ ଆଣିବ? ମୋତେ କ'ଣ ଦେବ? ତମକୁ କଣ ଦେବି? ତମେ ତ ମତେ ନେଇକି ଯାଉଛ, ମୁଁ ତମକୁ କଣ ଦେବି? ମୁଁ ବି ଯାଉଛି ନା କ'ଣ? ଏଇସବ ମୁଁ ଜାଣିନି ମୁଁ ଯାଉଛି ବୋଲି ଏତେ ରେଡ଼ି ହେଇଗଲଣି ନା? କାहे ମିଛ କହୁଛ? ତମେ ରେଡି ହେଇନା? ନା ବା। ଦେଖନ୍ତୁ ସାଙ୍ଗମାନେ ଇଏ କିଏ ରେଡି ହେଇନାହାନ୍ତି ମହାଶୟ ବୁଲିଲା। ସକାଳୁ ସକାଳୁ ରେଡି ହେଇକି ଆମେ ବାହାରୁଛୁ ଗୋଟେ ଜାଗାକୁ, ନାଇଁ କି? ଜାଗାଟା କୋଉ ଜାଗା? ଜାଗାଟା ସସ୍ପେନ୍ସ ଅଛି, ଆପଣମାନେ କମେଣ୍ଟରେ କୁହନ୍ତୁ ଆମେ କୁଆଡ଼େ ଯାଉଛୁ। ଆମେ ନେକ୍ସଟ ଭିଡ଼ିଓରେ ଜଣେଇବୁ ଆମେ କୋଉଠିକି ଯାଇ ପହଞ୍ଚିଲୁ। ବାଏ। ସ୍ପେଶାଲ ଜାଗା। ହଁ, ଜୟ ଜଗନ୍ନାଥ। ସବୁ ଓଡ଼ିଆ କହିଥାନ୍ତୁ ନା, ସବୁ ଓଡ଼ିଆଙ୍କ ଧଡ଼କନ କହିଥାନ୍ତୁ, ସେ ଅଟୋମେଟିକ୍ ଜାଣିପାରିଥାନ୍ତେ।